ଓଡ଼ିଶା ଡ୍ରାଇଭର ମହାସଂଘ ଜଟଣୀ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଅଜୟ ଜଟଣୀ ଡ୍ରାଇଭର ମହାସଂଘ ଉପଦେଷ୍ଟା ଦାୟିତ୍ୱରେ ଅଛି। ଆମ ସାଙ୍ଗରେ ଲକ୍ଷ୍ମୀଧର ଭାଇ ଅଛନ୍ତି ଏନ୍ଏସି ଡ୍ରାଇଭର ମହାସଂଘର ଆର୍ମି। ଆମର ଆଉ ଜଣେ ଆର୍ମି ଅଛନ୍ତି ପ୍ରଶାନ୍ତ ଭାଇ। ଆମର ପଞ୍ଚାୟତପୁର ବାବୁ ଭାଇ ବି ଆସିଛନ୍ତି ଆର୍ମି। ଆମେ ଚାରି ଭାଇ ଆସିଛୁ ଆମ ସଭାପତି ନେତୃତ୍ୱରେ। ଆଉ ଆମର ଶରତ ଭାଇ ବି ଆସିଥାନ୍ତେ, ତାଙ୍କର କ'ଣ କାମ ପଡ଼ିଗଲା ସେଥିପାଇଁ ଆସିପାରିବି। ମୁନା ଭାଇ ବି ଆସିଥାନ୍ତେ, ବର୍ତ୍ତମାନ ଆସୁଛନ୍ତି, ବାଟରେ ବହୁତ ପହଞ୍ଚିଥିବେ। ତେଣୁକରି ଆମେ ଯେଉଁ ଝିଅ ଆମର ବିଗତ ଦିନରେ ଆମ ଜଟଣୀ ଡ୍ରାଇଭର ମହାସଂଘକୁ ସାହାଯ୍ୟ ମାତ୍ରାରେ ଆମ ଝିଅ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଆମ ଜଟଣୀ ଡ୍ରାଇଭର ମହାସଂଘକୁ ସାହାଯ୍ୟ ମାଗିଥିଲେ। ଭାଇ ଆମେ ତ ସମସ୍ତେ ଦୁଃଖୀ ଲୋକ, ଯେହେତୁ ଆମର ଗୋଟେ ଭଉଣୀ ଅସୁବିଧାରେ ପଡ଼ିଛନ୍ତି, ନିଶ୍ଚିନ୍ତ ଆମେ ସାହାଯ୍ୟର ହାତ ବଢ଼େଇ ପ୍ରତିନିଧି ଦେଇଥିଲୁ। ଆଜି ଆମ କ୍ଷମତା ବଳରେ ଯାହା ଯେତିକି ହେଲା ଭାଇମାନଙ୍କ ଜଟଣୀ ଡ୍ରାଇଭର ମହାସଂଘର ଯେତେକ ଭାଇ ଜଡ଼ିତ ଅଛନ୍ତି ଆମ ଜଟଣୀ ଡ୍ରାଇଭର ମହାସଂଘରେ, ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ଯିଏ ଯାହା ଖୁସିରେ ଭାଇମାନେ ସ୍ୱ ହିସାବରେ ଦାନ କରିଥିଲେ, ସାହାଯ୍ୟର ହାତ ବଢ଼େଇଥିଲେ, ସେ ସବୁ ଏକାଠି କରି ଆକାଉଣ୍ଟ କରି ଆମେ ଆଜି ସେଇ ଝିଅ ବସେଇକି ଆସିକି ପହଞ୍ଚିଛୁ। ଆମେ ତାଙ୍କ ଘରେ ଆସିକି ଦେଖିଲୁ, ଝିଅ ବି ବସିଛନ୍ତି। ବହୁତ ଦୁଃଖ ଲାଗିଲା, ଆଖି ଲୁହ ବାହାରି ପଡ଼ିଲା। କ'ଣ କରିବା, ସେଇ ଜଗନ୍ନାଥଙ୍କୁ ଆମେ ସଦାବେଳେ ପ୍ରାର୍ଥନା କରୁଛୁ ଯେମିତି ସେ ଝିଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ କଥା ଭାଇ, ଆମେ ଯେଉଁ କିଛି ଅର୍ଥ ଆମେ ଜମା କରିଥିଲୁ ଭାଇମାନଙ୍କୁ ସାହାଯ୍ୟ ଆକାରରେ ଭିକ୍ଷା ମାଗିକି ଆଣିଥିଲୁ। ଆମେ ଆଜି ଝିଅଙ୍କର ମା ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ କିଛି ସାହାଯ୍ୟ ଆକାରରେ ଆମେ ଜଟଣୀ ଡ୍ରାଇଭର ମହାସଂଘ ତରଫରୁ ସାହାଯ୍ୟ ଆକାରରେ ପ୍ରଦାନ କରିବୁ। ଲକ୍ଷ୍ମୀଧର ଭାଇ ଦିଅନ୍ତୁ। ଭାଇମାନେ ଇଏ ହେଉଛି ଆମର ସମସ୍ତ ଭାଇମାନଙ୍କ ସ୍ୱ ହିସାବରେ ଯେଉଁ କିଛି ଅର୍ଥ ଜମା ହେଇଥିଲା, ଇଏ ହେଉଛି 11,102 ଟଙ୍କା। ବର୍ତ୍ତମାନ ଆମେ ପ୍ରଦାନ କଲୁ ମାଆଙ୍କ ହାତକୁ। ଏତିକି ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥ କେମିତି ଆମ ଝିଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିଦିଅନ୍ତୁ। ଏତିକି ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏ ଜଟଣୀ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କର ଆଶୀର୍ବାଦ ରହୁ, ସେ ଝିଅ କେମିତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଉ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀଧର ଭାଇ ଟିକେ କହିବେ ସର୍ଭ କରିବା।